ଭାଇ ଓ ଭଉଣୀଙ୍କ ଅମୂଲ୍ୟ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସମ୍ପର୍କର ରାକ୍ଷୀଟିଏ ବାନ୍ଧିଦେଇ ଭାଇର ଉଜ୍ଜଳ ଭବିଷ୍ୟତ କାମନା କରେ ଭଉଣୀ, ଆଉ ପ୍ରତିବଦଳରେ ଭାଇ ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନିଏ। ଠିକ୍ କିଛି ନିଆରା ଢଙ୍ଗରେ ଏହି ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳନ କରିଛନ୍ତି ସତ୍ୟଭାମା ଦେବୀ ମହାବିଦ୍ୟାଳୟର ଭଉଣୀମାନେ। ରଙ୍ଗୀନ ସୂତା ଦେହରେ ବିଭିନ୍ନ ପରିବା ମଞ୍ଜି ଖଞ୍ଜି ଖଞ୍ଜି ପ୍ରସ୍ତୁତ ହେଉଛି ରାକ୍ଷୀ। ଏହି ସ୍ୱତନ୍ତ୍ର ରାକ୍ଷୀକୁ ପ୍ରସ୍ତୁତ କରୁଛନ୍ତି ସତ୍ୟଭାମା ଦେବୀ କଲେଜର ଦିବ୍ୟାଙ୍ଗ ଛାତ୍ରୀମାନେ। ଦେଶ ମାତୃକାର ସେବା କରୁଥିବା ଯବାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହେଉଛି ଏହି ନିଆରା ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ଦିନ ଭୁବନେଶ୍ୱରରେ ରହୁଥିବା 120 ବାଟାଲିୟନ୍ର ଯବାନମାନଙ୍କୁ ଏହା ପିନ୍ଧାଯିବ। ଭାରତର ଏହି ସଂସ୍କୃତି ବହୁ ଦିନରୁ ପାଳିତ ହୋଇ ଆସୁଛି, ରହିଆସିଛି। କେବଳ ଆମେ ଭାଇଟିଏ ଭଉଣୀଙ୍କୁ ହିଁ ସୁରକ୍ଷା ଦେଉ ତାହା ନୁହଁ, ଆଜି ଆମେ ଆସି ମୁଖବାଧିତ ମହାବିଦ୍ୟାଳୟରେ ପହଞ୍ଚିଛୁ। ଏଠି ଆମର ଯେଉଁମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେଭଳିଆ ଭଉଣୀମାନେ ଏଠି ଅଛନ୍ତି, ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଏଇ ରାକ୍ଷୀର ମୂଳ ଉଦ୍ଦେଶ୍ୟ ହେଉଛି କି ଯେ ଆମେ ଏ ରାକ୍ଷୀଟା ତିଆରି କରିବା ସହିତ ପର୍ଯ୍ୟାବରଣ କଥା ବି ଆମେ ଟିକିଏ ଚିନ୍ତା କରିପାରିବୁ। ପ୍ରତ୍ୟେକଟି ରାକ୍ଷୀରେ କିଛି ଆମେ ମଞ୍ଜିକୁ ଉପଯୋଗ କରିଛୁ, ଯେଉଁ ମଞ୍ଜିକୁ ଆମେ ଲକ୍ଷିଲା ପରେ ରାକ୍ଷୀଟା ତିଆରି କଲା ପରେ ଯେତେବେଳେ ଗୋଟିଏ ଭଉଣୀଟିଏ ଭାଇକୁ ବାନ୍ଧିବ, ପର ମୁହୂର୍ତ୍ତ ତାକୁ ଯେତେବେଳେ ଆମେ ଫୋପାଡ଼ି ଦେଉଛେ, ପକେଇ ଦେଉଛେ, କେଉଁଠି ବି ସେ ଗୋଟିଏ ବୃକ୍ଷରେ ପରିଣତ ହୋଇପାରିବ, ଯାହାଫଳରେ ଇଏ ଗୋଟେ ପର୍ଯ୍ୟାବରଣ ପାଇଁ ବି ଗୋଟେ ବହୁତ ବଡ଼ ଉଦାହରଣ, ଆଉ ପର୍ଯ୍ୟାବରଣ ସୃଷ୍ଟି କରିବା ବି ସହଯୋଗ କରିବ। ରାକ୍ଷୀ ହେଉଛି ରକ୍ଷା କବଚ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀଟିଏ। ପ୍ରତିବଦଳରେ ଭାଇ ସମସ୍ତ ପ୍ରକାର ବିପଦରୁ ଭଉଣୀକୁ ରକ୍ଷା କରିବାକୁ କଥା ଦେଇଥାଏ। ଠିକ୍ ସେଭଳି ଦେଶ ମାତୃକାର ସେବା କରୁଥିବା ଯବାନ ଭାଇଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କ ଶୁଭ ମନାସିବି ତାଙ୍କର ଏହି ଦିବ୍ୟାଙ୍ଗ ଭଉଣୀ। ବହୁତ ବହୁତ ଧନ୍ୟବାଦ ଯେ ଏ ପିଲାମାନଙ୍କର ଏଇ ଯେଉଁ ତାଙ୍କର ଗୋଟେ ଖୁସିଟା, ଆଜିର ମାହାଲକୁ ପୁରା ଖୁସିର ମାହାଲ ସେମାନେ ଖୁସିରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ଡିଜାଇନ୍ରେ। ଦ୍ୟାଟ୍ ୱାଜ୍ ଦ୍ୟାଟ୍ କେନଟ୍ ବି ପ୍ରେଡିକ୍ଟେଡ୍, ଆଶା କରାଯାଇନଥିଲା ଯେ ପିଲା ଏମିତି ଜାଣିଛନ୍ତି। ଇଭିନ୍ ବେଟର୍ ଦେନ୍ ଦ ବେଷ୍ଟ, ଯେଉଁଭଳି ତିଆରି କରୁଛନ୍ତି, ଯେକୌଣସି ଆଇଟମ୍ ତାଙ୍କୁ ମିଳିଛି ସବୁ ଆଇଟମ୍ରେ ସେମାନେ ତିଆରି କରୁଛନ୍ତି, କେଉଁଟା ଗୋଟେ ବି ବାଦ୍ ଦେଇନାହାନ୍ତି। ସୂତା ରାକ୍ଷୀଠୁ ନେଇକି ଦେଖନ୍ତୁ ମଞ୍ଜି ଭଳି ଯେଉଁଗୁଡ଼ା ଅଛି ବିଭିନ୍ନ ଆଇଟମ୍, ସେଥିରେ ସେ ଏତେ ସୁନ୍ଦର ତିଆରି କରୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ସେମାନେ ନିଜ ନିଜ ଭିତରେ ବି ଖୁସି ବାଣ୍ଟି ପାରୁଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଯବାନ ଭାଇ ପାଇଁ ଦିବ୍ୟାଙ୍ଗ ଭଉଣୀର ଏହି ନିଆରା ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।